ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ଗତ 3.5 ବର୍ଷରେ 15,000ରୁ ଅଧିକ ଦୁଷ୍କର୍ମ ମାମଲା ରୁଜୁ। 2018ରୁ କ୍ରମାଗତ ଭାବେ ବଢ଼ି ଚାଲିଛି ଯୌତୁକ ଜନିତ ହତ୍ୟା ଓ ନିର୍ଯାତନା। ରାଜ୍ୟରେ ଏବେ ବି ନିଖୋଜ ଅଛନ୍ତି 16,053 ଜଣ ମହିଳା। ରାଜ୍ୟରେ ଉପରମୁହା ଅପରାଧର ଗ୍ରାଫ। ବିଧାନସଭାରେ ଏ ସମ୍ପର୍କିତ ତଥ୍ୟ ରଖିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ତଥ୍ୟ କହୁଛି 2019ରୁ 2022 ଏପ୍ରିଲ ସୁଦ୍ଧା 10,129ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଥିବା ବେଳେ 5,584ଟି ନାବାଳିକା ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। 2019ରେ 2,950ଟି ଦୁଷ୍କର୍ମ ମାମଲା ହୋଇଥିବା ବେଳେ 2020ରେ 2,984, 2021ରେ 3,327, 2022 ଏପ୍ରିଲ ସୁଦ୍ଧା 868 ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ସେପରି 2019ରେ 1,635ଟି ନାବାଳିକା ଦୁଷ୍କର୍ମ ମାମଲା ରୁଜୁ ହୋଇଥିବା ବେଳେ 2020ରେ 1,646ଟି, 2021ରେ 1,871ଟି ଏବଂ 2022 ଏପ୍ରିଲ ସୁଦ୍ଧା 432ଟି ନାବାଳିକା ଦୁଷ୍କର୍ମ ମାମଲା ଥାନାକୁ ଆସିଛି। 3.5 ବର୍ଷରେ 1,039ଟି ଯୌତୁକ ଜନିତ ହତ୍ୟା ସାମ୍ନାକୁ ଆସିଥିବା ବେଳେ 13,910 ଯୌତୁକ ନିର୍ଯାତନା ମାମଲା ରୁଜୁ ହୋଇଛି। ରାଜ୍ୟରେ ସଙ୍ଗୀନ ସ୍ଥିତିରେ ମହିଳାଙ୍କ ଉପରେ ହେଉଥିବା ଅପରାଧ, ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ, ଯାହାର ଜବାବ ରଖିଛି ବିଜେଡି। ହାଇଏଷ୍ଟ ରେପ୍ ଇନ୍ ଟର୍ମ ଅଫ୍ ପପୁଲେସନ୍, ଯଦି ଦେଖିବେ ଓଡ଼ିଶାରେ ରେପ୍ର ହାଏଷ୍ଟ, ଏବଂ ଏ ଯେଉଁ ସ୍କୁଲ ରେଗିଂରେ ମଧ୍ୟ ସାରା ଲାଷ୍ଟ 2 ଇୟର୍ସର ଡାଟା ଯଦି ନେବା ସାରା ଭାରତବର୍ଷରେ ତୃତୀୟ, ଏବଂ ସୁସାଇଡ଼ାଲ କେସ୍ରେ ସାରା ଭାରତବର୍ଷରେ ଦ୍ୱିତୀୟ। ଏକଦମ ବିପର୍ଯ୍ୟସ୍ତ ଓଡ଼ିଶାରେ ଆଇନ ଶୃଙ୍ଖଳାର ପରିସ୍ଥିତି ବହୁତ ବିପର୍ଯ୍ୟସ୍ତ, ଯେଉଁଥିରେ କି ଆପଣ ଦେଖିବେ ଏଇ ଯେଉଁ ଡାଟା ଆପଣ ନ୍ୟାସନାଲ କ୍ରାଇମ୍ ବ୍ୟୁରୋ ରେକର୍ଡର ଡାଟା ହିଁ କହୁଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ପ୍ରତ୍ୟେକ ଦିନ 6 ଜଣଙ୍କୁ ରେପ୍ ଆଉ ମର୍ଡର ହେଉଛି, ବର୍ଷକୁ 6 ଜଣଙ୍କୁ କନଭିକ୍ସନ୍ ହେଉଛି। ଏଇଟା ମୁଁ କହୁଛି, ଏଇଟା ଯେଉଁ ତଦନ୍ତ ଯେଉଁଟା ସର୍ଭେ ହେଉଛି ସେ କହୁଛନ୍ତି, ବହି କହୁଛି, କେନ୍ଦ୍ର ସରକାରର ବହି କହୁଛି। ସେଥିପାଇଁ ରାଜ୍ୟରେ ମାଆକୁ ସମ୍ମାନ କଥା ଯେଉଁ ନବୀନ ବାବୁ କହୁଛନ୍ତି, ତାଙ୍କୁ ତୁରନ୍ତ ପଦକ୍ଷେପ ନିଆଯାଉ। କନଭିକ୍ସନ୍ ରେଟ୍ ଯେତେ ବଢ଼ିବ ସେତିକି ମହିଳା ଧର୍ଷଣ କମିବ। ସେଥିପାଇଁ ସରକାର ସଚେତନ ନୁହନ୍ତି, ବାରମ୍ବାର ଏ କଥା ବିଧାନସଭାରେ ଉଠିଲେ ମଧ୍ୟ ସରକାର ସଚେତନ ନୁହନ୍ତି। ସେମାନେ କହୁଛନ୍ତି ଆପଣମାନେ ଗଣମାଧ୍ୟମ ମାଧ୍ୟମରେ, ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଗୃହ ବିଭାଗକୁ ନିଜ ହାତରେ ରଖିଛନ୍ତି, ଏବଂ ଅତୀତରେ ଯେତେ କଥା ଇଏ ଗୃହରେ ଉଠିଛି ମୁଖ୍ୟମନ୍ତ୍ରୀ କିଭଳି ଭାବରେ ତାର ପଦକ୍ଷେପ ନେଇଛନ୍ତି, ତାଙ୍କଠାରୁ ଅନ୍ୟ ରାଜ୍ୟ ଶିକ୍ଷା କରିବା ଉଚିତ। ଗତ 3 ବର୍ଷରେ ନିଖୋଜ ହୋଇଥିବା ବାଳକ ବାଳିକା ଓ ମହିଳାଙ୍କ ତଥ୍ୟ ପ୍ରଥମ ଥର ପାଇଁ ରଖିଛନ୍ତି ରାଜ୍ୟ ସରକାର। 2019ରୁ 2021 ମଧ୍ୟରେ 7,603 ବାଳିକା ନିଖୋଜ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 5,872 ଜଣ ଉଦ୍ଧାର ହୋଇଛନ୍ତି। ତେବେ ଏବେ ବି 1,731 ଜଣ ନିଖୋଜ ଅଛନ୍ତି। ସେହିପରି ଏହି ସମୟ ମଧ୍ୟରେ ରାଜ୍ୟରେ 1,111 ବାଳକ ନିଖୋଜ ହୋଇଥିବା ବେଳେ 907 ଜଣଙ୍କୁ ଉଦ୍ଧାର କରାଯାଇଛି। ଗତ 3 ବର୍ଷରେ ନିଖୋଜ 25,963 ମହିଳାଙ୍କ ମଧ୍ୟରୁ 9,920 ମହିଳା ଉଦ୍ଧାର ହୋଇଛନ୍ତି। ଏବେ ବି 16,053 ଜଣ ମହିଳା ନିଖୋଜ ଅଛନ୍ତି। ଏନ୍ସିଆର୍ବି ତଥ୍ୟ କହୁଛି ଓଡ଼ିଶାରେ ଅପରାଧ ବଢ଼ୁଥିବା ବେଳେ 88% ଅଭିଯୁକ୍ତ କୋର୍ଟରୁ ନିର୍ଦ୍ଦୋଷରେ ଖଲାସ ହୋଇଯାଉଛନ୍ତି। ବଡ଼ କଥା ହେଉଛି ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ହାରରେ ଓଡ଼ିଶା ହେଉଛି ସାରା ଦେଶରେ ତଳଆଡ଼ୁ 2 ନମ୍ବର। ମାତ୍ର 5.4% ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଆସାମ ଏହି ତାଲିକାରେ ସବୁଠୁ ଉପରେ ରହିଛି। ଏନ୍ସିଆର୍ବି ତଥ୍ୟ ଅନୁସାରେ 2015ରେ 9.5%, 2016ରେ 10.4%, 2017ରେ 9.3%, 2018ରେ 5.7% ଓ 2019ରେ 21.5% ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।